घर ଏଇ ଗଡ଼ପଡ଼ା। କ'ଣ କହିବେ କେମିତି କ'ଣ ଚଳୁଛନ୍ତି କ'ଣ କରୁଛନ୍ତି? ଆମେ ଦିନ ମଜୁରିଆ ଲୋକ, ଆମ ପରିବାର 4 ଜଣ ଦିନ ମଜୁରିଆ ଲୋକ। ବାପା ଖଟନ୍ତି, ଦିନେ କାମ ଗଲେ 2 ଦିନ ବନ୍ଦ। ଆମେ ବହୁତ କଷ୍ଟରେ ଚଳୁଛୁ। ମୁଁ ଗୋଟେ ସାଇକେଲ ମରାମତି ଦୋକାନ କରିଛି। ଆଗରୁ ସାଇକେଲରେ ଯାଇକି ଆଣୁଥିଲି ପାର୍ଟ୍ସ, ଏବେ ଗାଡ଼ିରେ ଯାଇକି ଆଣୁଛି। ଏ ଗାଡ଼ିଟି ଆମ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଦେଇଥିଲେ, ତାଙ୍କ ତରଫରୁ ମିଳିଥିବାରୁ ମୁଁ ଯାଇକି ଆଣିଛି। କେଉଁଠୁ ମାଲ ଆଣୁଛନ୍ତି? ଘର ପାଖରୁ ଯାଉଛି ବାଲଚିନପୁର ଆଣିଛି, ଯାଇ ପାଖାପାଖି 17-18 କିଲୋମିଟର ଦୂର ହେବ। ଏ ଗାଡ଼ି ପାଇବାରୁ ଅଧିକା ମାଲ ଆଣିପାରୁଛନ୍ତି ନା? ଅଧିକା ମାଲ ଆଣିପାରୁଛି, ଶୀଘ୍ର ଆସିପାରୁଛି, ସବୁ ସୁବିଧା ମିଳୁଛି। ଆଉ ଏ ନେଇ କ'ଣ କହିବେ ବିଧାୟକଙ୍କୁ ଏତିକି କହୁଛି, ମାନେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହାତ ଯୋଡ଼ି ଏତିକି କହୁଛି, ଆମର ମାହାଙ୍ଗା ବିଧାୟକକୁ ପୁନର୍ବାର ଟିକେଟ୍ ଦେଲେ ମୁଁ ବହୁତ ଖୁସି ହେବି। ମୋର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କହୁଛି, ସେମାନେ ବି ସାର୍ଙ୍କୁ ସହଯୋଗ କରନ୍ତୁ ଭୋଟ ଦେଇ। ସ୍ୱାଗତ କରିବୁ। ଜନତା କହିବେ ମାହାଙ୍ଗା କଥାକୁ। ଆପଣଙ୍କ ନାଁଟା? ମାଧୁର ବାରିକ। ଘର କେଉଁ ଜାଗା ଏବେ? ମାହାଙ୍ଗା। ଆଉ ଘରେ କିଏ କିଏ ଅଛନ୍ତି, କ'ଣ କରନ୍ତି ଆପଣ? ବାବା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଆଉ ମୁଁ ଇଲେକ୍ଟ୍ରିକ୍ କାମ କରେ। ଆଉ ପାଠ କେଉଁ ପର୍ଯ୍ୟନ୍ତ ପଢ଼ିଲେ? ମାଟ୍ରିକ୍ ଫେଲ୍। ଇଲେକ୍ଟ୍ରିକ୍ କାମ କ'ଣ କେମିତି କରନ୍ତି? ଆଜ୍ଞା, ମୁଁ ତ ଆଗରୁ ଘରେ ବସି ରହୁଥିଲି, କିଛି ରୋଜଗାର ପାତି କରୁନଥିଲି। ତାପରେ ମାନ୍ୟବର ବିଧାୟକ ଖଣ୍ଡେ ଗାଡ଼ି ଦେଲେ। ଗାଡ଼ି ଦେବାରୁ ମୁଁ ଯାଇକି ସାଲେପୁର ଜିନିଷ ଆଣିକି ଇଲେକ୍ଟ୍ରିକ୍ କାମ କରୁଛି। କି ଗାଡ଼ି ଦେଇଛନ୍ତି? ସ୍କୁଟି ଦେଇଛନ୍ତି, 4 ଚକିଆ ଚଲାଉଛନ୍ତି ଆପଣ? ଆଜ୍ଞା। କ'ଣ କହିବେ ବିଧାୟକ? ବହୁତ ଅଶେଷ ଧନ୍ୟବାଦ ଦେଉଛି ତାଙ୍କୁ। ଏମିତି ଯୋଜନା ମାହାଙ୍ଗାରେ କେହି କରିନାହାନ୍ତି, କି ଓଡ଼ିଶାରେ ବି କେହି ସରକାର କରିନାହାନ୍ତି। ମାନ୍ୟବର ବିଧାୟକ ନିଜ ପାଣ୍ଠିରୁ ତାଙ୍କର ଗାଡ଼ି ଦେଇଛନ୍ତି।